କାଳିଆ ଯୋଜନା ପରେ ଖୁବ୍ ଶୀଘ୍ର ମାଡ଼ି ଆସିଲା ମାଣ୍ଡୁ ଯୋଜନା, ମାଣ୍ଡୁ ଯୋଜନା, ମାଣ୍ଡୁ ଯୋଜନା। ଓଡ଼ିଶାରେ ମାଣ୍ଡୁର ଅଭାବ ରହିଥିବାରୁ ଟୋକାମାନେ ହା ହତାଶରେ ମାଣ୍ଡୁ ପଛରେ ପଡ଼ୁଛନ୍ତି। ତେଣୁ ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେଇ ଏ ମାଣ୍ଡୁ ଯୋଜନାକୁ ଓଡ଼ିଶାକୁ ଆଣିବା ପାଇଁ ଦେଇଛନ୍ତି। ଓଡ଼ିଶାରେ ବହୁତ ଜାଗାରେ ଦେଖିବାକୁ ମିଳିଛି ମାଣ୍ଡୁର ସମସ୍ୟା। ଯାହାର ନାହିଁ ମାଣ୍ଡୁ ସେ ହେଲା ଗବଗାଣ୍ଡୁ, ଯାହାର ଅଛି ମାଣ୍ଡୁ ସେ ହେଲା ଗାଡ଼ ପାଣ୍ଡୁ। କାହାର ଦେହ ଦୁର୍ବଳ ହେଲେ ମାଣ୍ଡୁ ପ୍ରବଳ, ଆଉ କାହାର ଦେହ ସବଳ ହେଲେ ମାଣ୍ଡୁ। Hey!